ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ତରଫରୁ, ଯାହାକି କଳିଙ୍ଗନଗର ଭୁବନେଶ୍ୱରରେ ରହିଛି। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ସୋ ଦେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଇଣ୍ଟରନ୍ୟାସନାଲ୍ INMT ତରଫରୁ, ଯାହାକି ରହୁଛି ଆପଣଙ୍କ ଭୁବନେଶ୍ୱରରେ ହାୟର ଏଜୁକେସନ୍ ଆଉ ଉତ୍କଳ ୟୁନିଭର୍ସିଟିର ଅଣ୍ଡର୍ରେ ଏଇଟା ଯାଉଛି। ଏବଂ ଆପଏଣ୍ଟମେଣ୍ଟସ୍ ରହିଛି ଆପଣଙ୍କ ପ୍ରଫେସର ଲେକ୍ଚର ରହୁଛି, ଇନ୍ ଦ ଫିଲ୍ଡରେ ରହୁଛି ଆପଣଙ୍କର ଫାଇନାନ୍ସରେ କିମ୍ବା ମାର୍କେଟିଂ, HR, ଇଂଲିଶ, କମ୍ପ୍ୟୁଟର ସାଇନ୍ସ, ଆକାଉଣ୍ଟାଣ୍ଟ କମ୍ କ୍ୟାସିଅର, ଏସବୁ ଆପଣଙ୍କର ଯଦି ନଲେଜ୍ ଅଛି ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣଙ୍କ CV 7 ଦିନ ଭିତରେ ଆପଣଙ୍କୁ ଏଇଟାକୁ info@INMT.inରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ, ଯାହାକି ରହୁଛି କଳିଙ୍ଗନଗର ନିୟର ସମ୍ ହସ୍ପିଟାଲ ଡିଷ୍ଟ ଖୋର୍ଦ୍ଧା, ଏବଂ ପିନ୍କୋଡ଼୍ ମଧ୍ୟ ଦେଇଛି 751003। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ତାହେଲେ ଆପଣ କଣ୍ଟାକ୍ଟ ନମ୍ବରରେ ଆପଣ ନିଜର କରିପାରିବେ ଏବଂ ଭିଜିଟ୍ କରିପାରିବେ www.INMT.in। ସୋ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।